ಸ್ಟಾರ್ಟ್ ಭದ್ರಕ ಬಸೋಸಿದ್ವಿ ಈ ರೆಕಾರ್ಡಿಂಗ್ ಮಾಡಿ ಕೊಡಿ ಇದು ಕೋಣ ಡೆಸ್ಟಿನೇಷನ್ ಹತ್ರ ಸಿಗುತ್ತೆ ಹೋದ್ರೆ ଆମେ ଯାଉଛେ କାମରେ ବୁଲିବା ଯାଇଥିଲା ମାନେ ଖାଲି ଟେଷ୍ଟ କେମିତି ଲାଗୁଛି କାଲି କହିଛ ରେକମେଣ୍ଡେଡ଼ ନାଇଁ ରେକମେଣ୍ଡେଡ଼ ଭଲ ଲାଗିବ ଆଉ ଲଞ୍ଚ ଫଞ୍ଚ କରିଦେବା ଗୋଟେ ସେଇଥିପାଇଁ ବାଟରେ ଗୋଟେ ଭଦ୍ରକ ଏରିଆରେ ଗୋଟେ ଭଲ ହୋଟେଲ ଗୋଟେ ଦେଖା ହେଲା ଦେ ହୁଇଲର୍ସ କ୍ୟାଫେ ଦେଖ ସେ ଆମେ ସେଇଠି ରଖି ଏବେ ଯାଉଛୁ ଭିତରକୁ ଚାଲ ମୁଁ ଦେଖ ସେ ହୋଟେଲ ଲୁକ୍ଟା ଭଲ ଡିଜାଇନ୍ ଫିଜାଇନ୍ କରିଛି କାର୍ ଗୋଟେ ନାନ କାର୍କୁ ଆଣି ଫାଟି ଚିରି ଫାଟିକି କରିଦେଇଛି ଗୋଟେ ଡିଜାଇନ୍ ଏଇଠି ଦ ହୁଇଲର୍ସ କ୍ୟାଫେ ଦେଖା ତ ଜାଣନ୍ତି ଓଲ୍ଟା ଦେଖାଯାଉଥିବ ବ୍ୟାକ୍ ସେ କ୍ୟାମେରାରେ ଦେଖାଉଛୁ ଦି ହୁଇଲର୍ସ କ୍ୟାଫେ ଏଇ ଡିଜାଇନ୍ରେ ଆସିଛୁ ଆଣ୍ଡ ଦେନ୍ ଲେଟ୍ସ ଏଣ୍ଟର ଟୁ ୱିଥ୍ ଭିତରେ ସବୁ ଆମ ଟିମ୍ ଲୋକ ବସି ସାରିଲେଣି ମାନେ ସବୁ ଗୋଟେ କାର୍ ଆଉ ଆଗ ଏଇଟା କରୁ ଚିକେନ କେମିତି ଅଛି ଚିକେନ ତ ସ୍ପାଇସି ଅଛି ତମର ସାଧା ଲୋକ ତମେ ଭଲ ଅଛି ଟେଷ୍ଟ ଠିକ ଅଛି ଟୋଟାଲ ଖାଇସାରିକି ହରି ଭିଡ଼ ଦିଆ ହବ ସଚିନ ନାଇସ୍ ପ୍ରପର୍ଟି ମ୍ୟାନ୍ ଲାଗୁଛି ନୂଆ ଖୋଲିଲା ଭଳିଆ କାର୍ ଫାର୍ ସିଷ୍ଟମ୍ ହେଇଛି ଡୋର୍ ଖୋଲି ଯାଇକି
ଭିତରେ ବସିକି ଖାଇବ ଏଇଠି ନାଇଁ ଖୋଲା ସିଷ୍ଟମ୍ ନାହିଁ ବୋଧେ କି ଖୋଲୁଥିବ ଭିତର ପଟୁ ବାହାରେ କଟେଜେସ୍ ବି ହେଇଛି ସବୁ ବାହାରେ ଜଣେ ଜାଣିବ ଯଦି ବସିକି ଖାଇବ ସେଲ୍ଫି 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 ମାର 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 ନା ତମର ତମର ମାର କନକ୍ଲୁଜନ୍ ରେଟିଂ ରେଟିଂ କେତେ ପାଞ୍ଚରୁ ଟୁ ପଏଣ୍ଟ ଫାଇଭ ଆଚ୍ଛା ଏଇ ଥ୍ରୀ ତାମାନେ ତାଙ୍କ ତରଫରୁ ଥ୍ରୀ ଷ୍ଟାର ଭଲ ପ୍ରପର୍ଟିଟା ନୂଆ ତିଆରି ହେଲା ଭଳିଆ ଲାଗୁଛି ନା ତ ଯଦି ଏଇ ରୋଡ୍ ରୋଡ୍ଟା ନା କ'ଣ ଭଦ୍ରକରୁ ନା ନା ଯେଉଁ ପହଞ୍ଚିଲା ଏଣ୍ଟାର ଭଦ୍ରକ ଏଇ ଯେଉଁ ରାସ୍ତାଟା ନା କ'ଣ ଆନନ୍ଦପୁର ଭଦ୍ରକରୁ ଆନନ୍ଦପୁର ଯେଉଁ ବାଟଟା ଅଛି ତା ମଝିରେ ଯେଉଁ ବନ୍ଦ ହଁ ବନ୍ଦ ତ ସେ ବନ୍ଦ ପ୍ଲେସ୍ ଅଛି ହୋଟେଲଟା ହୋଟେଲ ହ୍ୱିଲର୍ସ କ୍ୟାଫେ ଆସିବ ଫୁଡ଼୍ ଏନ୍ଜୟ କରିବ ଭଲ ଡେଲିସିୟସ୍ ଫୁଡ଼୍ ଅଛି ପ୍ରାଇସ୍ ବି ଏତେ ହାୟର୍ ସାଇଡ଼୍ ନାହିଁ ଲୋୟର୍ ସାଇଡ଼୍ ବି କହିହେବନି ମିଡ଼ିୟମ୍ ଟେଷ୍ଟ ହିସାବରେ ପ୍ରାଇସ୍ ଠିକ୍ ଅଛି ପୁରା ଗଲେଣି ମେଣ୍ଟାଲ ହେଇଗଲେଣି ସେଲ୍ଫି ନଉଛନ୍ତି ଆଉ ଯେ ଅଛନ୍ତି ତାଙ୍କର ଷ୍ଟାଫ୍ ବି ସବୁ ସମସ୍ତଙ୍କର ବିହେଭିଅର୍ ବି ଭଲ ବାରମ୍ବାର ପଚାରନ୍ତି ଫୁଡ଼୍ କେତେ କ'ଣ ମାନେ କେମିତି କ'ଣ ଡେଲିସିୟସ୍ କି ନାହିଁ ଟେଷ୍ଟ ଅଛି କି ନାହିଁ ପାଣି ବୋତଲ ରହିଲା ଅଙ୍କଲ ତ ଫୁଡ଼ିଂ ପରେ ଚିଲିଂ ଚିଲିଂ ପରେ ଏବେ ଭିଜିଟିଂ ଚାଲ ବାଏ ବାଏ ନାଇଁ ତମେ ଆଗ୍ରହ ବସ ଆଗ୍ରହ ଆଗ୍ରହ ବସ ମୁଁ ଟିକେ ପଛରେ ଟିକେ ଡ୍ରାମା କରି କରିକି ଯିବି ଆଉ ପାଣି ବୋତଲ କଥା ଧର ପାଣି ପିଇକି ଧରିବ ହେଲେ ଏଇଟା ମୁଁ ନେଇଯିବି ଡବଲ କପ୍ ଦେଇଦେ ନା ଆଉ ଗୋଟେ କପ୍ କ'ଣ ଗରମ ଟିକେ ଅଛି ନି ତମର ହଉଛି ସୋ ହିୟର୍ ୱିଥ୍ ଗାଇସ୍ ଇନ୍ ପାଣି କହିଲି ଯାହା ସବୁ କାମ ଥିଲା ସବୁ ସକ୍ସେସଫୁଲି କମ୍ପ୍ଲିଟେଡ୍ ହେଇଗଲା ଆଉ ଏବେ ରିଟର୍ନ ଟାଇମ୍ କଫି ପିଆ ହେଉଛି ପାଣି କହିଲି ବଜାର 24/7 ଦୋକାନରେ ପିଆ ହେଉଛି ରାତି ଦିନ ସବୁବେଳେ ସେଇଟା ଖୋଲା ଦେଖାଉଛୁ ଏଇ ଯେଉଁ ସବୁ ବଜାର ପୁରା ଏଇ ଲାଇନ୍ରେ ଅଛି ଗୋଟେ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଯେଉଁ ଓହୋ ବ୍ରାଇଟନେସ୍ ଏଇ ବଜାରରେ ଏଇ ଯେଉଁ ଚାହା ଦୋକାନ ବୁଢ଼ା ବସିଛି ବାସ୍ ଏଇ ଦୋକାନରେ